ବଡ଼ ଅଜା ଏଠାରେ ଏମିତି କାହିଁକି ହେଉଛନ୍ତି, ମୁଁ ଜାଣିଛି ଆପଣମାନେ ଭାବୁଥିବେ। ଲାଷ୍ଟ ଭିଡ଼ିଓ ଦେଖ, ଜାଣିପାରିବ। ଇଏ ହେଉଛି ମୋର ମୁଟୁ ମାମୁଁ ପ୍ରଥମେ ଗଲା। ତାପରେ ଇଏ ହେଉଛି ମୋର ମାଆଙ୍କର ଅଜା, ମାନେ ମୋର ମଧ୍ୟ ବଡ଼ ଅଜା। ଇଏ ହେଉଛି ମୋ ମାଉସୀଙ୍କର ଝିଅ ଭଉଣୀ। ଇଏ ମଧ୍ୟ ଏଠି ଖାଇବାରେ ଲାଗିଛି। ମୋର ଅଜାଙ୍କ ଘରେ ଆଜି ମହୋତ୍ସବ ଥିବା ହେତୁ ମୁଁ ଭାବିଲି ଆଜି ଆପଣମାନଙ୍କୁ ମୋର ସମସ୍ତ ଆଈ ଆଉ ମୋର ମାଉସୀମାନଙ୍କୁ ଆଜି ଆପଣମାନଙ୍କୁ ଦେଖାଇଦେବି। ତେଣୁ ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ତେଣୁ ହେଉଛି ଆଜି ସବୁ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଜି ଆସନ୍ତୁ, ପ୍ରଥମେ ଦେଖିବା ଏଠାରେ କେଉଁମାନେ ବସିଛନ୍ତି। ଏ ସାଇଡ଼୍ରେ ଦେଖନ୍ତୁ, ମୋର ତିନି ଆଈ ମଧ୍ୟ ବସିଛନ୍ତି। ତ ଏ ମଧ୍ୟ ମୋର କିଛି ଆଈ ଜଣକ ମାନେ ମସଣା ପକେଇ ମାନେ ବସିଛନ୍ତି, ମାନେ ଗାଣର ପୁରା ଫୁଲ୍ ମଜା ନେଉଛନ୍ତି। ଏ ସାଇଡ଼୍ରେ ମୋର ମା, ଯିଏକି ଚେୟାରରେ ବସି ଗାଣର ମଜା ନେଉଛି। ଆଉ ଏ ସେଠାରେ ମୋର ପରବାସିଆ ଅଞ୍ଜଙ୍କର ଆଈ ବସିଛନ୍ତି, ମୋର ଜୁଲି ମାଉସୀ, ମୋର ସେଲି ମାଉସୀ, ମୋର ମାଉସୀ ଝିଅ ଭଉଣୀ। ସେ ସାଇଡ଼୍ରେ ମୋର ରୁଷି ମାଉସୀ, ମୋର ବୁଢ଼ୀ ଆଈ ଆଉ ଆମିନୀ ମାଉସୀ ଆଉ ମୋର ରୁଷି ମାଉସୀ ବସିଛନ୍ତି। ଆଉ ମଧ୍ୟ ଆଗରେ ବର୍ତ୍ତମାନ ମୋର ମୋର ଋଷି ମାଉସୀଙ୍କର ମାଇଁ, ସିଏ ମଧ୍ୟ ବସି ଗାଣର ମଜା ନେଉଛନ୍ତି। ତାଙ୍କର ହାତଟିକୁ ଦେଖି ଆପଣମାନେ ବୁଝି ସାରିଥିବେ। ଏ ଆଗରେ ମଧ୍ୟ ମୋର ଏଠି ମଞ୍ଜୁ ଆଈ ବସିଛନ୍ତି, ମୋର କାଞ୍ଚନ ଆଈ ଆଉ ମୋର ଝୁନା ଆଈ ମଧ୍ୟ ବସିଛନ୍ତି। ଏଠାରେ ମୋର ହରିଆ ଅଜା, ଯିଏକି ଦେଖିପାରୁଥିବେ ମୋର ବଡ଼ ଅଜା। ତେଣୁ ସିଏ ମଧ୍ୟ ଗାଣ ସହିତ ନିଜର ହାତଟି କଣ୍ଟ୍ରୋଲ କରିପାରିନଥିଲେ, ନିଜେ ମଧ୍ୟ ବଜିବାରେ ମଧ୍ୟ ଲାଗିଥିଲେ। ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। ଆଉ ଟିକେ ଆଗକୁ ଯିବା ପରେ ଦେଖନ୍ତୁ, ଏ ସାଇଡ଼୍ ମଧ୍ୟ ନନା ମଧ୍ୟ ବସି ନିଜେ ମଧ୍ୟ ହାତ ଟେକାଇ ଦେଇଥିଲେ, କାରଣ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଠାରେ ସେ ପିଲାମାନେ ମଧ୍ୟ ବସି ଦେଖି ଦେଖୁଛନ୍ତି। ଏଠାରେ ଜଣେ ଅଜା ମଧ୍ୟ ଆସିଥିଲେ ଦେଖିବା ପାଇଁ, ପଡ଼ୋଶୀ ଅଜା। ଏଠାରେ ମଧ୍ୟ ଆଈ ଜଣେ ଆସିଥିଲେ ଦେଖି ଦେଖିବା ପାଇଁ। ଇଏ ହେଉଛି ମୋର ମନୁ ଅଜା, ମାନେ ହେଉଛି ୟାଙ୍କରି ପୁଅଙ୍କର ଆଜି ଥିଲା ଶୁଣିଆ, ତେଣୁ ସେ ମହୋତ୍ସବ କରିଥିଲେ। ଆଉ ଏଠାରେ ମୋର ରବି ଅଜା, ଯିଏକି ଖୁଅ କୀର୍ତ୍ତନ ମଧ୍ୟ ମୁଁ ସେମାନଙ୍କ ସହିତ ମାନେ କରିବାରେ ମଧ୍ୟ ଲାଗି ପଡ଼ିଥିଲେ। ତ ଏ ଦେଖନ୍ତୁ, ଏଠାରେ ମୋର ମଞ୍ଜୁ ଆଈ ବସିଛନ୍ତି, ମୋର ବାସନ୍ତୀ ଆଈ, ମୋର କାଞ୍ଚନ ଆଈ ଆଉ ମୋର ଝୁନା ଆଈ ମଧ୍ୟ ବସିଛନ୍ତି। ଆଉ ସେ ହେଉଛି ମୋର ଅଜାଙ୍କର ମା ମଧ୍ୟ ଠାକୁରଙ୍କ ପାଖରେ ବସିଛନ୍ତି। ଇଏ ହେଉଛି ମୋର ରଙ୍ଗବତୀ ଆଈ। ଇଏ ହେଉଛି ମୋ ମାଉସୀ ଝିଅ ଭଉଣୀ। ଆଉ ଏଠାରେ ମୋର ମୋ ଆଈ ଏଠାରେ ବସିଛନ୍ତି, ମୋର ଆଈଙ୍କର ମା ମଧ୍ୟ ଏଠାରେ ବସିଛନ୍ତି। ଇଏ ମଧ୍ୟ ସେମାନେ ମୋର ଜଣେ ଆଈ। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ବର୍ତ୍ତମାନ ପଛପଟରେ ଆସି ବସିଛନ୍ତି ରାଜା ଯାହା ଆଉ ସେମାନେ ତାର ମା, ମାନେ ହେଉଛି ମୋର ସିରି ଆଈ। ୟାରି ସାମନେ ଶଣିଆ ଥିବା ହେତୁ ଆଜି ସାମନେ ମହୋତ୍ସବର ପ୍ରୋଗ୍ରାମଟି ହେଇଥିଲା। ଆଉ ଆଜିକାର ଭିଡ଼ିଓଟି କିପରି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆମର ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ନିହାତି ସବସ୍କ୍ରାଇବ୍ କରିବେ। ତାପରେ ପରେ ଆସି ପହଞ୍ଚିଥିଲା ମୋର ଋଷି ମାମୁଁ ଆଉ ମୁଟୁ ମଧ୍ୟ ଏଠି ଗାଣର ମଜା ନେଉଥିଲେ।